ପିଲାମାନେ ଆଜିର ଭାଷା ସାହିତ୍ୟର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ତୁମ ସାହିତ୍ୟ ବହିର ଗୋଟିଏ ସ୍ୱତନ୍ତ୍ର ବିଭାଗ ବିଷୟରେ ଆଲୋଚନା କରିବା। ବିଭାଗଟି ହେଉଛି ପ୍ରବନ୍ଧ ବିଭାଗ ଏବଂ ବିଷୟଟି ହେଉଛି ସମୂହ ଦୃଷ୍ଟି। ପ୍ରାବନ୍ଧିକ ହେଉଛନ୍ତି ସଦାଶିବ ମିଶ୍ର। ଆମେ ପୂର୍ବ ଅଧ୍ୟାୟରେ ପ୍ରାବନ୍ଧିକଙ୍କର ପରିଚୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଜି ଆମେ ବାକି ବିଷୟଟିକୁ ସ୍ୱତନ୍ତ୍ର ବିଷୟଟିକୁ ସୁନ୍ଦର ଭାବରେ ଆଲୋଚନା କରିବା। ତେବେ ବିଷୟଟିର ମୌଳିକ ବିଚାରଧାରା ବା ପ୍ରାବନ୍ଧିକଙ୍କର ବିଚାରଧାରା ଗୁଡ଼ିକ ଟିକେ ଆମେ ଜାଣିଦେବା। ଯେ ପୂର୍ବ ଅଧ୍ୟାୟରେ ମୁଁ କହିଦେଇଥିଲି, ଏବେ ଟିକେ ଆଉ ଥରେ କହିଦେଉଛି ଯେ ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠ ଜୀବ, ଯାହାର ବିଚାର କରିବାର ଶକ୍ତି ରହିଛି। ବିଚାର ଶକ୍ତିକୁ ଉପଯୋଗ କରି ସେବା ଏବଂ ପରୋପକାର ଦ୍ୱାରା ମାନବ ସମାଜର ହିତ ସାଧନ କରିବା ହେଉଛି ତା'ର ମୂଳ ଲକ୍ଷ୍ୟ। କର୍ମ ହିଁ ଭଗବାନ, ଏହାକୁ ପାଥେୟ କରି ଶ୍ରୀକୃଷ୍ଣ, ମହର୍ଷି ବଶିଷ୍ଠ, ଜନକ ଆଦି ମହାପୁରୁଷମାନେ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି। ସୁତରାଂ ବସୁଧୈବ କୁଟୁମ୍ବକମ୍ ନୀତିରେ ଆମେ ଅନୁପ୍ରାଣିତ ହୋଇ ସମଗ୍ର ମାନବ ସମାଜକୁ ଭଲ ପାଇବା ଉଚିତ। ମାନବ ଜାଣିବା ଉଚିତ ତା'ର ପ୍ରଥମ କର୍ତ୍ତବ୍ୟ ହେଉଛି ମାନବ ସେବା, ବା ମାନବ ସେବା ହିଁ ହେଉଛି ମାଧବ ସେବା। ତେଣୁ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଯଦି ମଣିଷ ତା'ର କର୍ତ୍ତବ୍ୟ, ମଣିଷକୁ ସେ ବାକ୍ ଶକ୍ତି, ବିଚାର କରିବାର ଶକ୍ତି, କଥା କହିବାର ଶକ୍ତି, ଜ୍ଞାନ ଶକ୍ତି, ଧୀ ଶକ୍ତି ପ୍ରଦାନ କରିଛନ୍ତି, ଯେଭଳି ସେ ସୃଷ୍ଟିରେ ଯାଇକି ସମସ୍ତଙ୍କର ପରୋପକାର କରିବ, ସମସ୍ତଙ୍କର ସେବା କରିବ। ତେଣୁ ଏହାଦ୍ୱାରା ଅନୁପ୍ରାଣିତ ହୋଇ କ'ଣ କରିବା ଉଚିତ ନା ମାନବକୁ ପରୋପକାର କରିବା ଉଚିତ, ସେଥିପାଇଁ ଏହାକୁ ଆମର ଲେଖକ ଆମମାନଙ୍କ ପାଖରେ ଆଣିଦେଇଛନ୍ତି। ତେବେ ଆମେ ବିଷୟଟିକୁ ଆଲୋଚନା କରିବା। ଦେଖ, ଲେଖକ ଏଠି କହୁଛନ୍ତି, ମାତ୍ର ସମାଜର କଲ୍ୟାଣ ପାଇଁ, ସମୂହର ବିକାଶ ପାଇଁ ଯୋଜନାର ଯେଉଁ ଅଭୀଷ୍ଟ ନିର୍ଦ୍ଦେଶିତ ହୋଇଥିଲା ସେସବୁ ସାଧିତ ହୋଇପାରିନାହିଁ। ଲକ୍ଷ୍ୟ ଥିଲା ଅକର୍ମା ସମସ୍ୟାର ସମାଧାନ ହୋଇଯିବ, ମାତ୍ର ବେକାରୀ ବଢ଼ିବାରେ ଲାଗିଛି। ଦାରିଦ୍ର୍ୟ ଦୂର କରିବାକୁ ହେବ, ମାତ୍ର ତାହା ବଢ଼ିଲା। ଗରିବୀ ହଟାଇବାକୁ ହେବ, ମାତ୍ର ହଟିଲା ନାହିଁ। ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ହେବ, ମାତ୍ର ଅପୂର୍ଣ୍ଣ ପଡ଼ିରହିଲା। ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ପୂର୍ବ ଅଧ୍ୟାୟର ବିଷୟଗୁଡ଼ିକ ଆମେ କ'ଣ ପଢ଼ିଥିଲେ ବା କ'ଣ ଜାଣିଥିଲେ ସେ ବିଷୟରେ ମୁଁ ତୁମକୁ ଟିକେ ଜଣାଇ ଦେଉଛି। ଆମେ ଜାଣିଥିଲେ ଲେଖକ ଆମକୁ ରାଜଶ୍ରୀ ଜନକଙ୍କର ଉଦାହରଣ ଦେଇଛନ୍ତି, ମହାତ୍ମା ଗାନ୍ଧୀଙ୍କର ଉଦାହରଣ ଦେଇଛନ୍ତି, ଏବଂ କିଭଳି ରାଜଶ୍ରୀ ଜନକ ଅନାସକ୍ତ ଯୋଗରେ ଦୀକ୍ଷିତ ହୋଇ ସମାଜକୁ ଶୃଙ୍ଖଳିତ କରିଛନ୍ତି ଏବଂ ବ୍ୟକ୍ତିଗତ ଜୀବନକୁ ମଧ୍ୟ ଶୃଙ୍ଖଳିତ କରିଛନ୍ତି। ଅନେକ ଋଷିମାନେ ମଧ୍ୟ ସେହିଭଳି ଅନାସକ୍ତ ଯୋଗରେ ଦୀକ୍ଷିତ ହୋଇ ଜୀବନକୁ ସରସ ସୁନ୍ଦର କରିବା ସହିତ ସମାଜକୁ, ମାନବ ସମାଜକୁ ସୁଦୃଢ଼ କରିଛନ୍ତି। ସେହିଭଳି ମହାତ୍ମା ଗାନ୍ଧୀ ପରାଧୀନ ଭାରତରେ ମଧ୍ୟ ଆଣିଦେଇଛନ୍ତି ସେହି ସୁନ୍ଦର ବାର୍ତ୍ତା ଏବଂ ଅନାସକ୍ତ ଗୀତାର ମର୍ମବାଣୀଗୁଡ଼ିକ, ଶ୍ରୀକୃଷ୍ଣଙ୍କର ବାଣୀଗୁଡ଼ିକୁ ସେ ନିଜର କର୍ମରେ ଦୀକ୍ଷିତ କରାଇଛନ୍ତି ଏବଂ ଗୀତା ଦ୍ୱାରା ସେ ଅନୁପ୍ରାଣିତ ହୋଇ ସମାଜରେ ସୁନ୍ଦର କଥାଗୁଡ଼ିକ ବର୍ଣ୍ଣନା କରିଛନ୍ତି ଏବଂ ମାନବ ସଭ୍ୟତାକୁ, ଭାରତବାସୀଙ୍କୁ ଜଣାଇଛନ୍ତି ଯେ ତୁମେ କିଭଳି କର୍ମ ଦ୍ୱାରା ହିଁ ଶ୍ରେଷ୍ଠ ଭାବରେ ପରିଗଣିତ ହେବ ଏବଂ କର୍ମ କରି ସମଗ୍ର ଭାରତକୁ ବା ପରାଧୀନ କବଳରୁ ସ୍ୱାଧୀନତା ଆଣିଦେବ, ବ୍ରିଟିଶ କବଳରୁ ଭାରତକୁ ମୁକ୍ତ କରି ତୁମେ ଭାରତକୁ ସ୍ୱାଧୀନତା ଆଣିଦେବ ଏବଂ ଭାରତକୁ ଗୋଟିଏ ସମାଜକୁ ଶୃଙ୍ଖଳିତ କରିବାରେ ତୁମେ ସଶକ୍ତ ହେବ। ଏ କଥା ମହାତ୍ମା ଗାନ୍ଧୀ ଆମକୁ ଅନାସକ୍ତ ଯୋଗରେ କହିଦେଇଛନ୍ତି। ଅନାସକ୍ତ ହୋଇ କିଭଳି ତୁମେ ଭାରତବାସୀ ସୁଦୃଢ଼ ହୋଇପାରିବ, ଏବଂ ସେ ଅର୍ଥନୈତିକ ଯୋଜନା ପାଇଁ ଗୋଟିଏ ନାସିତ୍ୱ ନୀତି କଥା ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ବିତ୍ତଶାଳୀ ଲୋକମାନେ ସ୍ୱତଃପ୍ରବୃତ ଭାବରେ ତାଙ୍କର ଅର୍ଥଗୁଡ଼ିକ ଦରିଦ୍ରମାନଙ୍କ ମଧ୍ୟରେ ବଣ୍ଟନ କରିବେ, ଯାହାଦ୍ୱାରା ହିଂସା ଆଚରଣ ହେବ ନାହିଁ। ହିଂସା ପ୍ରଣୋଦିତ ଆଚରଣ ନହେଲେ ସମାଜ ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବ ଏବଂ ଭାରତ ହେବ ଗୋଟିଏ ସୁନ୍ଦର ଏବଂ ବିକଶିତ ରାଷ୍ଟ୍ର, ଯାହାକୁ ଗାନ୍ଧୀଜୀ ନିଜର ଅର୍ଥନୈତିକ ଯୋଜନାରେ ଉଲ୍ଲେଖିତ କରିଥିଲେ ମଧ୍ୟ 1951 ମସିହାରେ ପଞ୍ଚବାର୍ଷିକ ଯୋଜନାର ଆରମ୍ଭରେ ଏହାକୁ ଅନ୍ତର୍ଭୁକ୍ତ କରାଗଲା ନାହିଁ ଏବଂ ଏହାକୁ ତ୍ୟାଗ କରି ଅନ୍ୟ ଗୁଡ଼ିଏ ନିୟମ ବର୍ଣ୍ଣନା କରାଯାଇଥିଲା ବା ନିୟମ ଉଲ୍ଲେଖିତ କରାଯାଇଥିଲା, ଯେଉଁଥିରେ ପ୍ରଥମ ନିୟମଗୁଡ଼ିକ ଥିଲା, ଯୋଜନା ଥିଲା, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ରହିବ ବା ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସେହି ଅଭୀଷ୍ଟଗୁଡ଼ିକ ପୂରଣ ହେଲା ନାହିଁ ଏବଂ ଯୋଜନାରେ ମଧ୍ୟ ସାଫଲ୍ୟ ହେଲା ନାହିଁ। ତେଣୁ ଏଠି ଏହା ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। ଆଗାମୀ ଏବେ ଆମେ ଆଗକୁ ପଢ଼ିବା ଯେ ପ୍ରାବନ୍ଧିକ ବା ଲେଖକ ଏଠି କ'ଣ କହୁଛନ୍ତି ନା, ସମାଜର କଲ୍ୟାଣ ପାଇଁ, ସମୂହର ବିକାଶ ପାଇଁ ଯୋଜନାର ଯେଉଁ ଅଭୀଷ୍ଟ ନିର୍ଦ୍ଦେଶିତ ହୋଇଥିଲା ସେସବୁ ସାଧିତ ହୋଇପାରି ନାହିଁ।
ସମାଜର କଲ୍ୟାଣ ପାଇଁ, ଲୋକମାନଙ୍କର କଲ୍ୟାଣ ପାଇଁ ଯେଉଁ ଯୋଜନା ଗୁଡ଼ିକ ଆଖି ଆଗକୁ ନିଆଯାଇଥିଲା ବା ଯେଉଁ ଅଭିଷ୍ଟ ଗୁଡ଼ିକ ରଚନା କରାଯାଇଥିଲା ସେଗୁଡ଼ିକ ସାଧିତ ହୋଇପାରିଲା ନାହିଁ। ଲକ୍ଷ୍ୟ ଥିଲା ଅକର୍ମା ବା ବେକାରୀ ସମସ୍ୟାର ସମାଧାନ ହୋଇଯିବ, ମାତ୍ର ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, ଦିନକୁ ଦିନ ବେକାରୀ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦାରିଦ୍ର୍ୟ ଦୂର କରିବାକୁ ହେବ, ମାତ୍ର ତାହା ବଢ଼ିଲା। ଦରିଦ୍ରପଣିଆ ବା ଗରିବପଣିଆ ଏ ଭାରତବର୍ଷରୁ ଉଭେଇ ଯିବ, ସେ କଥା ଏ ଯୋଜନାରେ ଲକ୍ଷ୍ୟ ନିଆଯାଇଥିଲା, କିନ୍ତୁ ତାହା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଗରିବୀକୁ ହଟାଇବାକୁ ହେବ, ମାତ୍ର ତାହା ହଟିଲା ନାହିଁ। ଗରିବୀ ଏ ଦେଶର ସମାଜରୁ ହଟିଯାଉ, ସେ କଥା ଏଥିରେ ଉଦ୍ଦିଷ୍ଟ କରାଯାଇଥିଲା ବା ଯୋଜନାକୁ ଅଣାଯାଇଥିଲା, କିନ୍ତୁ ତାହା ହଟିଲା ନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ହେବ, ମାତ୍ର ଅପୂର୍ଣ୍ଣ ପଡ଼ି ରହିଲା। ଲୋକଙ୍କର ଯେଉଁ ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ ପାନୀୟ ଆଲୋକ ଏଗୁଡ଼ିକ ଲୋକଙ୍କର ଅତ୍ୟାବଶ୍ୟକ ବା ସର୍ବନିମ୍ନ ଇଚ୍ଛା ବା ଆବଶ୍ୟକତା, ଯେଉଁଗୁଡ଼ିକ ଆମେ ଏପର୍ଯ୍ୟନ୍ତ ପୂରଣ କରିବା ପାଇଁ ବା ଏପର୍ଯ୍ୟନ୍ତ ଭାରତ ସରକାର ପୂରଣ କରିବା ପାଇଁ ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ଯାହାକି ପୂର୍ଣ୍ଣ ହୋଇପାରିଲା ନାହିଁ। ଦେଖ, ପୁଣି ଲେଖକ ଗୋଟେ ସୁନ୍ଦର କଥା କହୁଛନ୍ତି, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳିବ, ମିଳିଲା ନାହିଁ। ପାଣି ମୁନ୍ଦିଏ ପିଇବାକୁ ହେବ, ପାଣି ମୁନ୍ଦିଏ ପିଇବାକୁ ମିଳିବ, ମିଳିଲା ନାହିଁ। ଶାସନର ବିକେନ୍ଦ୍ରୀକରଣ କରାଯିବ, ମାତ୍ର ଶାସନ ଅଧିକ କେନ୍ଦ୍ରୀଭୂତ ହେଲା। ସମ୍ବଳର ଅଭାବ ନଥିଲା, ପ୍ରକଳ୍ପ ପ୍ରସ୍ତୁତ ହେଲା, ପରିବ୍ୟୟ ଧାର୍ଯ୍ୟ କରାଗଲା, ପ୍ରଭୁତ ଅର୍ଥର ବିନିଯୋଗ ହେଲା, ମାତ୍ର ଅଭୀଷ୍ଟ ସାଧିତ ହେଲା ନାହିଁ। ଗୋଟେ ସୁନ୍ଦର କଥା କହୁଛନ୍ତି ନା, ପଞ୍ଚବାର୍ଷିକ ଯୋଜନାରେ ଯେଉଁ ଅତ୍ୟାବଶ୍ୟକ ଜିନିଷଗୁଡ଼ିକ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଯେଉଁ ନିୟମଗୁଡ଼ିକ ଯୋଜନାଗୁଡ଼ିକ ଗ୍ରହଣ କରାଯାଇଥିଲା ସେଗୁଡ଼ିକ କିଞ୍ଚିତ ପରିମାଣରେ ମଧ୍ୟ ସାଧିତ ହୋଇପାରିଲା ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଦରକାର, ଗରିବ ଲୋକଟିକୁ ଘରଟିଏ ନିହାତି ଆବଶ୍ୟକ ମୁଣ୍ଡଟିକୁ ଗୁଞ୍ଜିବା ପାଇଁ ବା ଆଶ୍ରୟ ପାଇଁ, ସେଇଟା ମଧ୍ୟ ତାକୁ ମିଳିଲା ନାହିଁ। ପାଣି ମଧ୍ୟ ଗୋଟିଏ ସ୍ୱଚ୍ଛ ପାଣି ବା ପିଇବା ଯୋଗ୍ୟ ପାଣି ମଧ୍ୟ ତାକୁ ମିଳିଲା ନାହିଁ। ଶାସନର ବିକେନ୍ଦ୍ରୀକରଣ ହେବ, ଶାସନ କେନ୍ଦ୍ରୀଭୂତ ହୋଇକି ରହିବ ନାହିଁ ମୁଷ୍ଟିମେୟ ଲୋକଙ୍କ ହାତରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶାସନର ବିକେନ୍ଦ୍ରୀକରଣ ହୋଇପାରିଲା ନାହିଁ। ଶାସନ ଧୀରେ ଧୀରେ କେନ୍ଦ୍ରୀଭୂତ ହେବାରେ ଲାଗିଛି, ଏବଂ ସମ୍ବଳର ଅଭାବ ନଥିଲା। ଏ ଭାରତର ପ୍ରକୃତିରେ ଏ ଭାରତ ଦେଶରେ ପ୍ରକୃତି ଅନେକ ଗୁଡ଼ିଏ ସମ୍ବଳଗୁଡ଼ିକ ତା'ର ଗନ୍ତାଘରରେ ସାଇତି ରଖିଛି, ତା'ର ମଧ୍ୟ ଅଭାବ ନଥିଲା, କିନ୍ତୁ ପ୍ରକଳ୍ପ ପ୍ରସ୍ତୁତ ହେଲା। ଯେଉଁ ପ୍ରକଳ୍ପଗୁଡ଼ିକ ବା ଯେଉଁ ଯୋଜନାଗୁଡ଼ିକ ପ୍ରସ୍ତୁତ ହେଲା ସେଗୁଡ଼ିକ ପରିବ୍ୟୟ ମଧ୍ୟ ତା'ର ଖର୍ଚ୍ଚ ମଧ୍ୟ ଧାର୍ଯ୍ୟ କରାଗଲା, କିନ୍ତୁ ସେ ଖର୍ଚ୍ଚକୁ ଅଲଗା ବାଟରେ ବ୍ୟବହାର କରାଗଲା, ବ୍ୟକ୍ତିଗତ ସ୍ୱାର୍ଥରେ ବ୍ୟବହାର କରାଗଲା, ସମୂହର ସ୍ୱାର୍ଥରେ ବିନିଯୋଗ କରାଗଲା ନାହିଁ। ତେଣୁ ଯେଉଁ ଯୋଜନାଗୁଡ଼ିକ ଆଖି ଆଗକୁ ନିଆଯାଇଥିଲା ସେ ଯୋଜନାଗୁଡ଼ିକ ସେହିଭଳି ଅଧାରେ ରହିଗଲା। ପ୍ରଭୁତ ଅର୍ଥର ମଧ୍ୟ ବିନିଯୋଗ ହେଲା, ମାତ୍ର ଅଭୀଷ୍ଟ ସାଧିତ ହେଲା ନାହିଁ। ଯେଉଁ ଅର୍ଥଗୁଡ଼ିକ ବିନିଯୋଗ ହେଲା ତା'ର ଅଭୀଷ୍ଟ ଯାହା ଥିଲା ବା ଲକ୍ଷ୍ୟ ଯାହା ଥିଲା ସେଗୁଡ଼ିକ ମଧ୍ୟ ସାଧିତ ହୋଇପାରିଲା ନାହିଁ, କାରଣ ସେହି ଅର୍ଥଗୁଡ଼ିକ ବିନିଯୋଗ ହେଲା ବ୍ୟକ୍ତିଗତ ସ୍ୱାର୍ଥରେ। ଦେଖ, ଲେଖକ ପୁଣି କହୁଛନ୍ତି, ଏକାନ୍ତ ଅଭାବ ହେଲା ଆଗ୍ରହ, ଆଭିମୁଖ୍ୟ ଏବଂ ଆନ୍ତରିକତା। ଗାନ୍ଧିଜୀ ତାଙ୍କର କର୍ମଯୋଗରେ ନ୍ୟାସିବାଦରେ ଦେଇଥିଲେ ଏକ ସମୂହ ଦୃଷ୍ଟି, ଦେଇଥିଲେ ରାଜଶ୍ରୀ ଜନକଙ୍କର ତୀକ୍ଷ୍ଣ ଖଡ଼ଗର ଚେତନା, ସେ ଦୃଷ୍ଟିକୁ ଶୀତଳ ଭଣ୍ଡାରରେ ନିକ୍ଷେପ କରିଦିଆଗଲା। ଆଧୁନିକ ଯୁଗର ବା ଭାରତର ଯେଉଁ ପ୍ରମୁଖ ନେତାମାନେ ସେମାନେ କ'ଣ କଲେ ନା, ଗାନ୍ଧିଜୀଙ୍କର କର୍ମଯୋଗରେ ଯେଉଁ ନ୍ୟାସିବାଦର ତଥ୍ୟଗୁଡ଼ିକ ଲୋକଲୋଚନକୁ ଗାନ୍ଧିଜୀ ଆଣିଥିଲେ ବା ଉଲ୍ଲେଖିତ କରିଥିଲେ ତାହାକୁ, ସେଥିରେ ସମୂହ ନୀତି ଥିଲା। ସେହି ତୀକ୍ଷ୍ଣ ଖଡ଼ଗାର ଚେତନା ମଧ୍ୟ ସେ ଭାରତର ସମାଜରେ ଚେତନାରେ ବା ଭାରତର ସମାଜରେ ସେ ଉଲ୍ଲେଖିତ କରିଥିଲେ ବା ଲୋକଙ୍କୁ ଜଣାଇଥିଲେ, ତାକୁ ଶୀତଳ ଭଣ୍ଡାରରେ ଫିଙ୍ଗି ଦିଆଗଲା ବା ନିକ୍ଷେପ କରିଦିଆଗଲା, ତାକୁ ବ୍ୟକ୍ତିଗତ ଜୀବନରେ କୌଣସି ତା'ର କାର୍ଯ୍ୟ କରାଗଲା ନାହିଁ। ପ୍ରଖ୍ୟାତ ଅର୍ଥନୀତିଜ୍ଞ ଗୁନାର ମିର୍ଡାଲ ତାଙ୍କ ନୋବେଲ ପୁରସ୍କାର ପ୍ରାପ୍ତ ଏସିଆନ୍ ଡ୍ରାମା ସନ୍ଦର୍ଭରେ ନରମା ରାଷ୍ଟ୍ର ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ଭାରତ ପରି ମନ୍ଦ ବିକଶିତ ଦେଶରେ ଅଛି ନରମା ରାଷ୍ଟ୍ର, ସେଥିଲାଗି ବିକାଶ ପ୍ରତିହତ ହେଉଛି। ଏ ଦେଶର ଯୋଜନାରେ ଅଛି ମନ୍ଦହାସ ଆକର୍ଷଣ, ନାହିଁ ସ୍ନିଗ୍ଧହାସର ଅନୁରାଗ। ଏକ ପ୍ରାବନ୍ଧିକ ଏଠି ଗୁନାର ମିଲ୍ଡାନଙ୍କର ଉଦାହରଣ ଦେଉଛନ୍ତି, ସେ ଜଣେ ଥିଲେ ପ୍ରଖ୍ୟାତ ଅର୍ଥନୀତିଜ୍ଞ, ତାଙ୍କର ନୋବେଲ ପୁରସ୍କାର ପ୍ରାପ୍ତ ଗୋଟିଏ ଏସିଆନ୍ ଡ୍ରାମା ଯେଉଁ ସନ୍ଦର୍ଭ ବା ଗୋଟିଏ ଆମର ପରିବେକ୍ଷଣ ବା ପର୍ଯ୍ୟବେକ୍ଷଣର ଗୋଟିଏ ତଥ୍ୟନାମା, ସେଥିରେ ନରମା ରାଷ୍ଟ୍ର ବିଷୟରେ ସେ ଉଲ୍ଲେଖ କରିଥିଲେ। ନରମା ରାଷ୍ଟ୍ର ଯେଉଁଥିରେ କି ମନ୍ଦ ବିକଶିତ ଦେଶ, ଯାହାକୁ ମନ୍ଦ ଯେଉଁଥିରେ ବିକାଶ କେଉଁଠାରେ ନିହିତ ଅଛି ନା ମନ୍ଦ ଉଦ୍ଦେଶ୍ୟରେ ନିହିତ ଅଛି, ଉନ୍ନତି ପଥରେ ଆଗେଇ ନେବା ପାଇଁ ଯାହା ତାହାର ବାଧକ,
ତେଣୁ ସେହିପରି ରାଷ୍ଟ୍ର ହେଉଛନ୍ତି ନରମା ରାଷ୍ଟ୍ର ଏବଂ ଭାରତକୁ ସେ ଗୋଟିଏ ନରମା ରାଷ୍ଟ୍ର ବୋଲି ସେଥିରେ ବିବେଚନା କରିଛନ୍ତି। ସେଥିଲାଗି ଭାରତର ବିକାଶ ପ୍ରତିହତ ହେଉଛି ବୋଲି ସେଥିରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ଏ ଦେଶର ଯୋଜନାରେ ଅଛି ମନ୍ଦ ହାସର ଆକର୍ଷଣ ନାହିଁ ସ୍ନିଗ୍ଧ ହାସର ଅନୁରାଗ। ମନ୍ଦ ହାସର ଆକର୍ଷଣ ଲୋକମାନଙ୍କ ମଧ୍ୟରେ ମନ୍ଦ ଭାବନା ବିକଶିତ ହେଉଛି ବା ଆକର୍ଷଣ ହେଉଛି ଲୋକମାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଭଲ ପାଇବାର ଅନୁରାଗ ବା ଆଶା ଏଠାରେ ନାହିଁ ଅଛି। ଲୋକଙ୍କ ମନରେ ସବୁବେଳେ ମନ୍ଦ ଏବଂ କୁଟିଳ ଛନ୍ଦର ଆକର୍ଷଣ ଯାହାକି ବିକାଶକୁ ବାଧାପ୍ରାପ୍ତ କରୁଛି। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ସାମାଜିକ ଶୃଙ୍ଖଳାର ଅଭାବ। ଉଚ୍ଚ ନୀଚ ଶିକ୍ଷିତ ଅଶିକ୍ଷିତ ସକଳ ସ୍ତରରେ ଯେକୌଣସି ବ୍ୟବସ୍ଥା କିମ୍ବା ନିର୍ଦ୍ଦେଶ ପ୍ରଣୟନ କରାଗଲେ ତାହାକୁ ଅମାନ୍ୟ କରିବା ସ୍ୱଭାବରେ ପଡ଼ିଯାଇଛି। କର୍ମରେ ଅବହେଳା ଏବଂ ଆଦେଶର ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ଯାହାର ସାମାଜିକ ପ୍ରତିଷ୍ଠା ଅଛି କିମ୍ବା ରାଜନୈତିକ କ୍ଷମତା ଅଛି ସେ ଅବାଧରେ ସ୍ୱାର୍ଥସିଦ୍ଧି କରିଚାଲିଛି। ମିଡ଼ାଲ ବହୁ ଉଦାହରଣ ଦେଇ ଏସବୁ ପ୍ରମାଣ କରିଛନ୍ତି। ଏଭଳି ନରମା ରାଷ୍ଟ୍ରରେ ଅର୍ଥନୈତିକ ବିକାଶ ପ୍ରତିହତ ହେବା ସ୍ୱାଭାବିକ। ଅଗ୍ରଗତି ପାଇଁ ଏ ପରିବେଶ ଅତ୍ୟନ୍ତ ପ୍ରତିକୂଳ। ତେଣୁ ଏଠି ଲେଖକ କହୁଛନ୍ତି ମିଡ଼ାଲ ଯେଉଁ ନରମା ରାଷ୍ଟ୍ର କଥା ଉଲ୍ଲେଖ କରିଛନ୍ତି ସେଥିରେ କ'ଣ ରହୁଛି ନା ଉଚ୍ଚ ନୀଚ ଅଶିକ୍ଷିତ ଶିକ୍ଷିତ ଏ ପ୍ରକାର ଭେଦଭାବ ରହୁଛି ଏବଂ କର୍ମରେ ଲୋକମାନେ ଅବହେଳା କରୁଛନ୍ତି ଆଦେଶର ପ୍ରତିରୋଧ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଆଦେଶକୁ ଅମାନ୍ୟ କରାଯିବା ଗୋଟିଏ ସାଧାରଣ ପ୍ରବୃତ୍ତି ବୋଲି ଲୋକମାନଙ୍କ ମଧ୍ୟରେ ଏହା ବିକଶିତ ହେଉଛି। ଏବଂ ଯେଉଁ ଲୋକମାନଙ୍କ ମଧ୍ୟରେ କ'ଣ ଅଛି ରାଜନୈତିକ କ୍ଷମତା ଅଛି ସେମାନେ ସ୍ୱାର୍ଥସିଦ୍ଧି କରିବାରେ ଲାଗିଛନ୍ତି ଏବଂ ଦରିଦ୍ର ଲୋକ ଶୋଷଣ ଏବଂ ଅତ୍ୟାଚାର ଶିକାର ହେଉଛନ୍ତି ଏବଂ ବିତ୍ତଶାଳୀ ଲୋକମାନେ ଅଧିକ ବିତ୍ତଶାଳୀ ହୋଇ ଚାଲିଛନ୍ତି। ଗାନ୍ଧିଜୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବେଳେ ସଂଗ୍ରାମୀମାନଙ୍କ ମଧ୍ୟରେ ଥିଲା ସମୂହ ଦୃଷ୍ଟି। ଭାରତବର୍ଷକୁ କ୍ଷମତା ହସ୍ତାନ୍ତର ହେବାର ପୂର୍ବଭାସରୁ ଗାନ୍ଧିଜୀ ଲକ୍ଷ୍ୟ କଲେ ଯେ ସମୂହ ଦୃଷ୍ଟି ପରିବର୍ତ୍ତେ ନେତୃମହଲରେ ସ୍ୱାର୍ଥ ଦୃଷ୍ଟି ବିଶେଷ ଭାବରେ ପ୍ରକଟିତ ହୋଇଛି। ଗାନ୍ଧିଜୀ ମର୍ମାହତ ହୋଇପଡ଼ିଲେ। ଗାନ୍ଧିଜୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମ କରୁଥିଲେ ସେ ଲୋକଙ୍କ ମଧ୍ୟରେ କର୍ମଯୋଗର କଥା ଗୀତାର କର୍ମଯୋଗ କଥା ବର୍ଣ୍ଣନା କରିଥିଲେ ଏବଂ ସଂଗ୍ରାମୀମାନଙ୍କୁ ସେଥିରେ ସେ ପରିପୃଷ୍ଟ କରିଥିଲେ ଏବଂ ସମୂହ ନୀତି ସମୂହ ଦୃଷ୍ଟି କଥା ସେମାନଙ୍କୁ ଜଣାଇଥିଲେ। ଏବଂ କ୍ଷମତା ହସ୍ତାନ୍ତର ହେବାର ପରେ ପୂର୍ବଭାସରୁ ଗାନ୍ଧିଜୀ ଏକଥା ଲକ୍ଷ୍ୟ କରିଥିଲେ ସମୂହ ଦୃଷ୍ଟି ପରିବର୍ତ୍ତେ ଲୋକଙ୍କ ମଧ୍ୟରେ ସ୍ୱାର୍ଥ ଦୃଷ୍ଟି କଥା ବିଶେଷ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସେ ଅତ୍ୟଧିକ ଭାବରେ ମର୍ମାହତ ହୋଇପଡ଼ିଥିଲେ। 1947 ଅଗଷ୍ଟ 15 ମଧ୍ୟରାତ୍ରରେ ଆମେ ସ୍ୱାଧୀନତାର ମହୋତ୍ସବରେ ବିଭୋର ହେଲାବେଳେ ଗାନ୍ଧିଜୀ ସୁଦୂର ଏକ ପଲ୍ଲୀରେ ଅତିବାହିତ କରିଥିଲେ ଏହି ବିଷନ୍ନ ରଜନୀ। ଗାନ୍ଧିଜୀ ସେତେବେଳେ ଜାଣିପାରିଥିଲେ ଯଦିଓ ଭାରତ ସ୍ୱାଧୀନ ହେଉଛି କିନ୍ତୁ ଲୋକଙ୍କ ମଧ୍ୟରେ ସମୂହ ଦୃଷ୍ଟି ବିକଶିତ ହୋଇନାହିଁ କେବଳ ସ୍ୱାର୍ଥ ଦୃଷ୍ଟି ଏବେ ମଧ୍ୟ ଲୋକଙ୍କ ମନରେ ଅଛି। ତେଣୁ ସେ ଅତ୍ୟନ୍ତ ମର୍ମାହତ ହୋଇଥିଲେ ଦୁଃଖ ହୋଇଥିଲେ। ମର୍ମାହତ ଶବ୍ଦର ଅର୍ଥ ଦୁଃଖ ପାଇବା ବା ମନକୁ ଅତ୍ୟନ୍ତ କଷ୍ଟ ପାଇବା। ତେଣୁ ସିଏ ମର୍ମାହତ ହୋଇ କ'ଣ କରିଥିଲେ ନା ଗୋଟିଏ ପଲ୍ଲୀକୁ ଫେରିଯାଇଥିଲେ ଏବଂ ଗୋଟିଏ ଆମର ସ୍ୱାଧୀନତାର ମଧ୍ୟରାତ୍ରରେ ଆମେ ଯେତେବେଳେ ସ୍ୱାଧୀନତା ଉତ୍ସବରେ ବିଭୋର ହେଉଥିଲେ ଗାନ୍ଧିଜୀ ସେତେବେଳେ ସୁଦୂର ପଲ୍ଲୀରେ ବିଷନ୍ନ ରଜନୀକୁ କାଟିଥିଲେ। ଜାତିର ଜନକଙ୍କୁ ପ୍ରତ୍ୟାଖ୍ୟାନ କରି ଆମେ ଗାଇଥିଲୁ ସ୍ୱାଧୀନତାର ଆବାହାନୀ। 6 ପରେ ଗାନ୍ଧିଜୀ ଆତତାୟୀ ଗୁଳିରେ ନିହତ ହେଲେ। ମହାତ୍ମାଜୀ ଗଢ଼ିବାକୁ ଚାହିଁଥିଲେ ଏକ ସୁସ୍ଥ ସମାଜ ଏକ ସମୂହ ପରିବାର। ସେଥିରେ ନଥିବ ଶୋଷଣ ଅନାଚାର ଥିବ ବିଚାର ଏବଂ ସମନ୍ୱୟ। ଗାନ୍ଧିଜୀ ଅର୍ଥଶାସ୍ତ୍ରୀ ନଥିଲେ ଅର୍ଥନୀତିରେ କୌଣସି ତତ୍ତ୍ୱ ପ୍ରଣୟନ କରିନଥିଲେ। ଜାତିର ଜନକଙ୍କୁ ଆମେ ପ୍ରତ୍ୟାଖ୍ୟାନ କଲେ ଆମେ ଖୋଜିନଥିଲେ ଆମେ ଆମର ଦେଶ ସ୍ୱାଧୀନତା ହେବାର ଉତ୍ସବରେ ଆମେ ବିଭୋର ହୋଇଯାଇଥିଲେ କିନ୍ତୁ ଗାନ୍ଧିଜୀ ସୁଦୂର ପଲ୍ଲୀରେ ଏଇ ବିଷନ୍ନ ରଜନୀକୁ କାଟିଥିଲେ। କେବଳ ତାଙ୍କ ମନରେ ଏଇ ଦୁଃଖଟି ଥିଲା ଯେ ଲୋକମାନଙ୍କ ମଧ୍ୟରେ ସେ ସମୂହ ଦୃଷ୍ଟି ଆଣିପାରିନଥିଲେ ବରଂ ସେଇ ଯେଉଁ ଚେଷ୍ଟା କରିଥିଲେ ସେ ପ୍ରତିଫଳିତ ହୋଇପାରିନଥିଲା ଥିଲା ଲୋକଙ୍କ ମନରେ ସ୍ୱାର୍ଥ ଦୃଷ୍ଟି। ତେଣୁ ସେ ଅତ୍ୟନ୍ତ ମର୍ମାହତ ହୋଇଥିଲେ। ସ୍ୱାଧୀନତାର 6 ପରେ ଗାନ୍ଧିଜୀ ଆତତାୟୀ ଗୁଳିରେ ନିହତ ହେଲା ପରେ ମହାତ୍ମାଜୀ ଯେଉଁ ଗଢ଼ିବାକୁ ଚାହିଁଥିଲେ ଯେଉଁ ସୁସ୍ଥ ସମାଜ ଏବଂ ଗୋଟିଏ ପରିବାର ବସୁଧୈବଂ କୁଟୁମ୍ବକମ୍ ଭାରତବର୍ଷରେ ସେ ପ୍ରଣୟନ କରିବାକୁ ଚାହିଁଥିଲେ ତାହାର କୌଣସି ଏଠି ଉଦାହରଣ ମଧ୍ୟ ଦେଖିବାକୁ ମିଳିନଥିଲା ବା ତା'ର କୌଣସି ଏଠି ପ୍ରତିଫଳନ ଛବି ମଧ୍ୟ ଦେଖିବାକୁ ସେ ପାଇନଥିଲେ। ଏବଂ ଅର୍ଥନୀତିର ଯେଉଁ ତତ୍ତ୍ୱ ସେ ଭାରତକୁ ଆଣିଦେଇଥିଲେ ସେ ମଧ୍ୟ ଅର୍ଥନୈତିକ ଯୋଜନାରେ ସ୍ଥାନ ପାଇପାରିନଥିଲା। ଦେଖ ପିଲାମାନେ ପୁଣି କହୁଛନ୍ତି ସେ ଏକ ପୂର୍ଣ୍ଣାଙ୍ଗ ମାନବର କଳ୍ପନା କରିଥିଲେ। ସେଥିରେ ନୈତିକତା ଅର୍ଥନୀତି ରାଜନୀତି ସମାଜ ଦୃଷ୍ଟି ଏ ସମସ୍ତ ସମନ୍ୱିତ
ହୋଇଥିଲା। ସେଗୁଡ଼ିକୁ ପୃଥକ କରାଯାଇପାରିବ ନାହିଁ। ତାଙ୍କର ସକଳ ଚିନ୍ତା, କଳ୍ପନା, ଭାଷଣ, ରଚନା ଗୋଟିଏ ସୃଷ୍ଟିର ସମାହାର। ତାଙ୍କର ଦାୟାଦମାନେ ପୂର୍ବପରି ସଙ୍ଗତିରୁ ବିଚ୍ଛିନ୍ନ କରି ନିଜର ସୁବିଧା ଅନୁଯାୟୀ ଗାନ୍ଧିଜୀଙ୍କ ଲେଖାରୁ ଉଦ୍ଧାର କରୁଛନ୍ତି। ଏଠି ସୁନ୍ଦର କଥାଟେ କହୁଛନ୍ତି, ଗାନ୍ଧିଜୀଙ୍କର ଚିନ୍ତାଧାରା ବା କଳ୍ପନା ପୂର୍ଣ୍ଣାଙ୍ଗ ମାନବ ଥିଲା, ଯିଏକି ନୈତିକତା, ଅର୍ଥନୀତି, ରାଜନୀତି, ସମାଜ ଦୃଷ୍ଟିରେ ସମସ୍ତ କ୍ଷେତ୍ରରେ ସେ ପାରଦର୍ଶୀ ହୋଇଥିବ ଏବଂ ସବୁ ଜିନିଷଗୁଡ଼ିକ ତା ଭିତରେ ସମନ୍ୱିତ ହୋଇ ରହିଥିବ, ଯାହାକି ଗୋଟିଏ ସୁନ୍ଦର ମାନବ, ଗୋଟିଏ ସୁନ୍ଦର ସଭ୍ୟତା ବା ଗୋଟିଏ ସୁନ୍ଦର ପରିବାର ସୃଷ୍ଟି କରିବ, ଗୋଟିଏ ସୁନ୍ଦର ସମାଜ ସୃଷ୍ଟି କରିବ ଏବଂ ଗୋଟିଏ ସୁନ୍ଦର ସଭ୍ୟତା ଦ୍ୱାରା ଭାରତ ବିକଶିତ ହେବ। ଏ କଥା ଗାନ୍ଧିଜୀ ସେତେବେଳେ ଭାରତକୁ ଜଣାଇଥିଲେ, କିନ୍ତୁ ସେଗୁଡ଼ିକ ଶୀତଳ ଭଣ୍ଡାରରେ ନିକ୍ଷେପ କରି ଦିଆଗଲା ଏବଂ ଗାନ୍ଧିଜୀଙ୍କର ଚିନ୍ତାଧାରାଗୁଡ଼ିକ ସେହିଭଳି ରହିଯାଇଥିଲା ଅପୂର୍ଣ୍ଣ ଅବସ୍ଥାରେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାରତବର୍ଷର ସମାଜରେ ଏହାର କୌଣସି ପ୍ରଚଳନ ନାହିଁ। ତେଣୁ ସେଗୁଡ଼ିକୁ ପୃଥକ କରି ଦିଆଯାଇଛି, ସେଗୁଡ଼ିକ ଚିନ୍ତାଧାରାରେ ନାହିଁ, କଳ୍ପନାରେ ମଧ୍ୟ ନାହିଁ, କେବଳ ଭାଷଣ ମାଧ୍ୟମରେ ତାହା ଲୋକମାନଙ୍କ ପାଖକୁ ଯାଉଛି, ଯାହାକି ଅପୂର୍ଣ୍ଣ, ତା'ର କୌଣସି ସାମ୍ପ୍ରତିକ ସମାଜରେ ତା'ର କୌଣସି ଉଦାହରଣ ମଧ୍ୟ ନାହିଁ ବା ସାମ୍ପ୍ରତିକ ସମାଜରେ ତା'ର କୌଣସି ଚିହ୍ନବର୍ଣ୍ଣ ବି ନାହିଁ। କିନ୍ତୁ ତାହାକୁ ବିଚ୍ଛିନ୍ନ କରିଦେଇଛନ୍ତି ଏବଂ କେତେଗୁଡ଼ିଏ ନେତା ବା କେତେଗୁଡ଼ିଏ ମନ୍ତ୍ରୀ ତାକୁ ନିଜର ସୁବିଧା ଅନୁଯାୟୀ ଗାନ୍ଧିଜୀଙ୍କ ଲେଖାରୁ ଉଦ୍ଧାର କରି ଅନେକଗୁଡ଼ିଏ ଭାଷଣ ରଚନା କରୁଛନ୍ତି। କିନ୍ତୁ ଯେଉଁ ନାସିତତ୍ଵ ବା ଭାରତକୁ ବିକଶିତ କରିବାର ଯେଉଁ ଉନ୍ନତମାନର ଯୋଜନାଗୁଡ଼ିକ ଗାନ୍ଧିଜୀ ସେତେବେଳେ ଜଣାଇଥିଲେ, ସେଗୁଡ଼ିକ ସେହିଭଳି ଶୀତଳ ଭଣ୍ଡାରରେ ନିକ୍ଷେପ ହୋଇ ରହିଛି ଏବଂ ତାହାର ଦୈନନ୍ଦିନ ଜୀବନରେ ବା ସାମ୍ପ୍ରତିକ ସମାଜରେ କୌଣସି ଚିହ୍ନ ନାହିଁ। ତେବେ ପିଲାମାନେ, ଏହା ଥିଲା ଆମର ସମ୍ପୂର୍ଣ୍ଣ ବିଷୟର ମୌଳିକ ବିଚାରଧାରା ବା ପ୍ରାବନ୍ଧିକଙ୍କର ରଚନା। ଆ ଦ୍ୱାରା ଆମେ କ'ଣ ଜାଣିବା ନା, ଗୋଟିଏ ମାନବ ସମାଜ, ଗୋଟିଏ ସୁନ୍ଦର ସଭ୍ୟତା କିଭଳି ଭାରତବର୍ଷ ଗୋଟିଏ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ବୈଦିକ ସମାଜରୁ ଆଧୁନିକ ସମାଜ ପର୍ଯ୍ୟନ୍ତ ଏହାକୁ ପ୍ରାବନ୍ଧିକ ଆମମାନଙ୍କୁ ଜଣାଇ ଦେଇଛନ୍ତି। ବର୍ତ୍ତମାନ ଆମେ ବିଷୟର କ୍ଲିଷ୍ଟ ଶବ୍ଦଗୁଡ଼ିକ ଜାଣିବା ଏବଂ ପିଲାମାନେ ଦେଖ, ଏଠି ଯେଉଁ ଚିତ୍ରଟି ଦେଇଛି ଏଥିରେ ଗାନ୍ଧୀ ବଚନକୁ କିପରି ଭୁଲ ଭାବରେ ବର୍ଣ୍ଣନା କରାଯାଇଛି। ଦେଖ, ଏଇ ଚିତ୍ରରେ ଜଣେ ଲୋକ ଛ କହୁଛି ଏବଂ ଜଣେ ଲୋକ ତାକୁ ନ ବୋଲି ଦେଖି ନ ବୋଲି ବର୍ଣ୍ଣନା କରୁଛି। ଗାନ୍ଧୀ ବଚନକୁ ଯେଉଁଭଳି ଭାବରେ ଲୋକ ଗାନ୍ଧିଜୀଙ୍କ ପାଖରେ ଆଣିଦେଇଥିଲେ ବା ଲୋକଙ୍କୁ ଜଣାଇଥିଲେ, ତାକୁ ଭୁଲ ରାସ୍ତାରେ କିପରି ନିଆଯାଉଛି। ଜଣେ ଛ କହୁଛି ଆଉ ଜଣେ ତାକୁ ନ ବୋଲି ଭାବୁଛି, ଏବଂ ଜଣେ ନ କହୁଛି ଜଣେ ତାକୁ ଛ ବୋଲି ଭାବୁଛି। ତେଣୁ ଯେଉଁ ସମୂହ ନୀତି କଥା ଗାନ୍ଧିଜୀ ଆମମାନଙ୍କୁ ଜଣାଇଥିଲେ ବା ଯେଉଁ ସମୂହ ନୀତି କଥା ଗାନ୍ଧିଜୀ ସମାଜ ପାଇଁ, ସମାଜକୁ ଶୃଙ୍ଖଳିତ କରିବା ପାଇଁ ବୋଲି ଲୋକଙ୍କୁ ଜଣାଇଥିଲେ, ସେ କଥା ଏବେ ଭୁଲ ମାର୍ଗରେ ଜଣାଯାଉଛି ବା ଭୁଲ ମାର୍ଗରେ ନିଆଯାଉଛି। ଲୋକମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସ୍ୱାର୍ଥ ଏତେ ମାତ୍ରାରେ ପ୍ରତିଫଳିତ ହେଉଛି ଯେ ଲୋକମାନେ ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧିକୁ ସନ୍ତୁଷ୍ଟ କରିବା ପାଇଁ ବା ବ୍ୟକ୍ତିଗତ ସ୍ୱାର୍ଥକୁ ସିଦ୍ଧି ବା ବ୍ୟକ୍ତିଗତ ସ୍ୱାର୍ଥକୁ ବ୍ୟକ୍ତିଗତ ସ୍ୱାର୍ଥକୁ ଉନ୍ନତି କରିବା ପାଇଁ ସେଗୁଡ଼ିକୁ କ'ଣ କରୁଛନ୍ତି ନା ଅନ୍ୟ ଭୁଲ ଅର୍ଥରେ ନେଉଛନ୍ତି ଏବଂ ଏଗୁଡ଼ିକ ଦୃଷ୍ଟିରେ, ସମାଜର ଦୃଷ୍ଟିରେ ଏଗୁଡ଼ିକ ନୀଚ କାର୍ଯ୍ୟ ହେଲେ ମଧ୍ୟ ତାକୁ ଏମାନେ ଉନ୍ନତିର ମାର୍ଗ ବୋଲି ବିବେଚନା କରୁଛନ୍ତି ଏବଂ ଗାନ୍ଧୀଙ୍କର ବଚନକୁ ପ୍ରବଚନ ରୂପେ ମଣୁଛନ୍ତି ବା ଗାନ୍ଧୀଙ୍କର ବଚନକୁ ପ୍ରବଚନ ବୋଲି ଭାବିକି ଏଗୁଡ଼ିକ ପରିକଳ୍ପନାର ଗୋଟିଏ ଗୋଟିଏ ମୂଳ ମନ୍ତ୍ର ବୋଲି ଭାବୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି ନା, ଏ ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କରିବା ପାଇଁ ଏଗୁଡ଼ିକୁ ନିଜର ସ୍ୱାର୍ଥ ସିଦ୍ଧି କରିବା ପାଇଁ ଗୋଟିଏ ଗୋଟିଏ ରାସ୍ତା ବୋଲି ଭାବି ନେଇଛନ୍ତି, ଯାହାଦ୍ୱାରା ଉତ୍କଟ ଆତ୍ମସେବା ଏବଂ କ୍ଷମତାର ସଂଘର୍ଷ ଏଥିରେ ବୃଦ୍ଧି ପାଉଛି। ଲୋକ ଯେଉଁମାନେ କ୍ଷମତାରେ ପରିଲିପ୍ତ ହେଉଛନ୍ତି ବା କ୍ଷମତାର ଯେଉଁମାନେ ଅଧିକାରୀ ହେଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ବ୍ୟକ୍ତିଗତ ସ୍ୱାର୍ଥକୁ ସିଦ୍ଧି ମାର୍ଗରେ ଆଣିବା ପାଇଁ ଏଗୁଡ଼ିକ କାମରେ ଲଗାଉଛନ୍ତି ଏବଂ ଅନ୍ୟମାନଙ୍କୁ ଅତ୍ୟାଚାର ବା ଶୋଣିତ ଶୋଷିତ କରୁଛନ୍ତି ଏବଂ ଏଥିରେ ଉତ୍କଟ ଆତ୍ମସେବା ବା ଉତ୍କଟ ଆତ୍ମସେବା ତ ଏଥିରେ ନିର୍ଲିପ୍ତ ଅଛି, ନିଜ ଆତ୍ମାକୁ ସେବା ପ୍ରଦାନ କରୁଛନ୍ତି ବା ନିଜର ମାନସିକ ସ୍ଥିତିକୁ ସେମାନେ ଅଗ୍ରାଧିକାର କରୁଛନ୍ତି, ଯାହାଦ୍ୱାରା ଉତ୍କଟ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ନାସିତତ୍ଵ ଉଭେଇ ଯାଉଛି। ଏଇ ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ ଲୋକମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି, ତାଦ୍ୱାରା ଗାନ୍ଧିଜୀଙ୍କର ଯେଉଁ ନାସିତତ୍ଵ ଥିଲା ତାହା ଧୀରେ ଧୀରେ ଉଭେଇ ଯାଉଛି ସମାଜରୁ ବା ସମାଜର ଶୃଙ୍ଖଳିତ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ତାହା ଏବେ ଦୃଷ୍ଟିଗୋଚର ହେଉନାହିଁ, ଯାଦ୍ୱାରା ଏହା ସମାଜକୁ ଭୁଲ ରାସ୍ତାରେ ଆଗେଇ ନେଉଛି। ଯେଉଁ ଚିତ୍ରରେ ଦେଖୁଛ ଗୋଟିଏ ବ୍ୟକ୍ତି ଛ କହୁଛି ଏବଂ ଜଣେ ନ କହୁଛି, ଏଇ ଯେଉଁ ଛ ନ ମଧ୍ୟରେ ବିଭେଦ, ଏହା ଧନୀ ଦରିଦ୍ର ମଧ୍ୟରେ ବିଭେଦ। ତେଣୁ ଦେଖ, ଦ୍ୱିତୀୟ ଚିତ୍ରରେ ଅଛି
କ'ଣ ନା ଗୋଟିଏ ଗାନ୍ଧୀ ବିଚାରକୁ ପରିହାର କରି ତାଙ୍କରି ରଚନାରୁ ସାମୂହିକ ଉଦ୍ଧାର କରି ସ୍ୱାର୍ଥ ସିଦ୍ଧି କରିବାର ପ୍ରଚେଷ୍ଟା ଚାଲିଛି। ଜଣେ ସ୍ୱାର୍ଥ ସିଦ୍ଧି କରିବାର ବା ସ୍ୱାର୍ଥପର ବ୍ୟକ୍ତି ସେ କ'ଣ କରୁଛି, ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଗୋଟିଏ ଠିକ୍ କଥାକୁ ଭୁଲ ଉପାୟରେ ଅନ୍ୟର କର୍ଣ୍ଣରେ କହୁଛି ଏବଂ ନିନ୍ଦା କଥା କହି ତାକୁ ମତିଭ୍ରମ କରାଉଛି। ଦେଖ ଗୋଟିଏ ଚିତ୍ର, ଗୋଟିଏ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସେ କିଭଳି ବ୍ୟକ୍ତିଗତ ସ୍ୱାର୍ଥକୁ ସେ ଅଗ୍ରାଧିକାର ଦେଉଛି ଏବଂ ସେଥିପାଇଁ ନିଜର ସ୍ୱାର୍ଥକୁ ବା ନିଜର କାମକୁ ହାସଲ କରିବା ପାଇଁ ସେ କର୍ଣ୍ଣରେ ମନ୍ତ୍ରଣା କରୁଛି ଏବଂ ଜଣେ ଠିକ୍ କଥାକୁ ଅନ୍ୟର ମୁଣ୍ଡରେ ବୁଢ଼ିଆଣି ଜାଲ ପରି କେମିତି ତାକୁ ବାନ୍ଧି ଦେଉଛି, ଯଦ୍ୱାରା ତା'ର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ହେବ ଏବଂ ଅନ୍ୟମାନେ ଅତ୍ୟାଚାରିତ ଶୋଷିତ ହେବେ। ଗାନ୍ଧୀଜୀଙ୍କର ନୀତି ଏଠାରେ ସମ୍ପୂର୍ଣ୍ଣ ଭାବରେ ଉଭେଇ ଯାଇଛି। ପ୍ରତାରଣା ଏଠି ଖାଲି ପରିଲକ୍ଷିତ ହେଉଛି, ଚେତାବନୀ ହେଉଛି। ବାରମ୍ବାର ଇତିହାସ ଚେତାବନୀ ଦେଲା ପରେ ମଧ୍ୟ ସାମ୍ପ୍ରତିକ ସମାଜରେ ବ୍ୟକ୍ତିଗତ ଦୈନନ୍ଦିନ ଜୀବନରେ ସେ ଚେତାବନୀ ପାଇଲେ ମଧ୍ୟ ତା'ର ପ୍ରକୃତି ଏବଂ ପ୍ରବୃତ୍ତିରୁ ସେ ନିବୃତ ହେଉନାହିଁ, ଯଦ୍ୱାରା ସେହି ପ୍ରକାର କାର୍ଯ୍ୟକୁ ସେ ପୁନର୍ବାର କରିବାକୁ ନିଜେ ପୁନର୍ବାର କରୁଛି। ଦେଖ ଚିତ୍ରରେ କେମିତି ସେ କାନରେ କହୁଛି ଏବଂ ଜଣେ ଭୁଲ କଥା କହିକି ଜଣଙ୍କର ମସ୍ତିଷ୍କକୁ ବିଭ୍ରାଟ କରୁଛି ବା ମତିକୁ ଭ୍ରମ କରୁଛି। ଏ ଥିଲା ଗାନ୍ଧୀଜୀଙ୍କର ଯେଉଁ ବିଚାରକୁ ପରିହାର କରାଯାଇଛି ଏବଂ ତାଙ୍କର ରଚନାରୁ ସାମୂହିକ ଉଦ୍ଧାର କରି ସ୍ୱାର୍ଥ ସିଦ୍ଧି କରାଯାଉଛି। ଗାନ୍ଧୀଙ୍କର ଯେଉଁ ବିଚାରଧାରା ଥିଲା, ଯେଉଁ ସ୍ୱାର୍ଥ ସିଦ୍ଧି ସ୍ୱାର୍ଥକୁ ତ୍ୟାଗ କରିବାର ଯେଉଁ ନୀତି ଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲ ଅର୍ଥରେ ନିଆଯାଇ ବ୍ୟକ୍ତିଗତ ସ୍ୱାର୍ଥ କରିବା ବ୍ୟକ୍ତିଗତ ସ୍ୱାର୍ଥକୁ ସିଦ୍ଧି ମାର୍ଗକୁ ଆଣିବା ପାଇଁ ଏସବୁ ଗୋଟିଏ ଗୋଟିଏ ଯୋଜନା କରାଯାଉଛି, ଯାଦ୍ୱାରା ସମୂହ ଦୃଷ୍ଟି ଏବଂ ସମୂହ ନୀତି ବାଧାପ୍ରାପ୍ତ ହେଉଛି ଏବଂ ଭାରତ ବିପଥଗାମୀ ହେଉଛି ଏବଂ ବିକାଶ ଉନ୍ମୁଖୀ ହୋଇ ରହିଛି, ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ ହୋଇପାରୁନାହିଁ। ଦେଖ ପିଲାମାନେ, ଏଗୁଡ଼ିକ ଥିଲା ଆମର ପ୍ରଶ୍ନାବଳୀ, ତୁମମାନଙ୍କ ପାଇଁ ପ୍ରଶ୍ନ, ସେଗୁଡ଼ିକ ଆମେ ଏବେ ଆଲୋଚନା କରିନେଇଛେ। ତେବେ ଏଠାରେ ପ୍ରାବନ୍ଧିକଙ୍କର ମୌଳିକ ବିଚାରଧାରା ଅତ୍ୟନ୍ତ ସୁସ୍ପଷ୍ଟ। ପ୍ରାବନ୍ଧିକ ଜଣାଉଛନ୍ତି ଯେ କିଭଳି ଜଣେ ବ୍ୟକ୍ତି ସମୂହ ସ୍ୱାର୍ଥକୁ ଅଗ୍ରାଧିକାର କରିବ ଏବଂ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିବ, ସମୂହ ନୀତିକୁ ଆଗକୁ ଆଣି ବା ସମୂହର ସ୍ୱାର୍ଥକୁ ଆଗକୁ ଆଣି ସମାଜକୁ ଉନ୍ନତି ମାର୍ଗରେ ବା ଶୃଙ୍ଖଳିତ କରିବା ପାଇଁ ସର୍ବଦା ଚେଷ୍ଟିତ ରହିବ ଏବଂ ବ୍ୟକ୍ତିଗତ ସ୍ୱାର୍ଥକୁ ସବୁବେଳେ ପରିହାର କରିବ। ଏବଂ ଗାନ୍ଧୀଜୀଙ୍କର ଉଦାହରଣ ମଧ୍ୟ ଏଠାରେ ପ୍ରାବନ୍ଧିକ ଦେଇଛନ୍ତି, ଜନକ ଋଷିଙ୍କର ମଧ୍ୟ ଉଦାହରଣ ଦେଇଛନ୍ତି। ବୈଦିକ ଯୁଗରେ ଜନକ ଋଷିଙ୍କର ଉଦାହରଣ ସହିତ ଆଧୁନିକ ଯୁଗରେ ଗାନ୍ଧୀଜୀଙ୍କର ଉଦାହରଣ ଦେଇଛନ୍ତି, କାହିଁକିନା ଏମାନେ ସମସ୍ତେ ମହାପୁରୁଷ ଏବଂ କର୍ମଯୋଗରେ ଦୀକ୍ଷିତ ହୋଇ ସମାଜରେ କର୍ମକୁ ଅଗ୍ରାଧିକାର ଦେଇଛନ୍ତି ଏବଂ ନିଜର ସ୍ୱାର୍ଥକୁ ତ୍ୟାଗ କରିବାରେ ସବୁବେଳେ ଆଗେଇଛନ୍ତି, ନିଜର ସ୍ୱାର୍ଥକୁ ତ୍ୟାଗ କରିଛନ୍ତି ଏବଂ ବ୍ୟକ୍ତିମାନଙ୍କୁ ବା ସମାଜ ଭାରତର ଜନସାଧାରଣମାନଙ୍କୁ ଏହି ଚେତାବନୀ ଦେଇଛନ୍ତି ବା ଜଣାଇ ଦେଇଛନ୍ତି, ସବୁବେଳେ ଗୀତାର କର୍ମକୁ ବା ଗୀତାର ମର୍ମବାଣୀଗୁଡ଼ିକୁ ଜୀବନରେ ଆଗେଇ ନେବ ବା ଜୀବନରେ ପ୍ରତିଫଳିତ କରିବ ଏବଂ କର୍ମ ମାଧ୍ୟମରେ ହିଁ ଭଗବାନ ବା କର୍ମ ହିଁ ଭଗବାନ, ମାନବ ସେବା ମାଧବ ସେବା, ଏ କଥାକୁ ସେ ମଧ୍ୟ ଜଣାଇଛନ୍ତି ବା ବର୍ଣ୍ଣନା କରିଛନ୍ତି, ଯଦ୍ୱାରା ପରୋପକାର କରିବା ଦ୍ୱାରା ଆମେ କ'ଣ କରିବା ନା ଏ ସମାଜକୁ, ଏ ଭାରତବର୍ଷକୁ ଆମେ ଶୃଙ୍ଖଳିତ କରିପାରିବା, ଏ ଭାରତବର୍ଷକୁ ଆମେ ସମୃଦ୍ଧି ଆଣିପାରିବା। ଯେଉଁ ଭାରତବର୍ଷ ବିକାଶୋନ୍ମୁଖୀ ହୋଇ ରହିଛି ତାହାକୁ ଆମେ ବିକଶିତ ରାଷ୍ଟ୍ରରେ ପରିଗଣିତ କରିପାରିବା ଏବଂ ଭାରତର ଅର୍ଥନୀତିକୁ ଏକ ସମୃଦ୍ଧ ଅର୍ଥନୀତି ଭାବରେ ଆମେ ପରିଗଣିତ ଆଗେଇ ନେବା ବା ସମୃଦ୍ଧ ଅର୍ଥନୀତି ଭାବରେ ସମୃଦ୍ଧ ଅର୍ଥନୀତିକୁ ସମୃଦ୍ଧ କରିପାରିବା ଏବଂ ଭାରତର ସମାଜକୁ ଶୃଙ୍ଖଳିତ ଏବଂ ବିଶୃଙ୍ଖଳାକୁ ଦୂରେଇ ଦେବା ଭାରତର ସମାଜରୁ ଏବଂ ଭାରତର ସମାଜକୁ ଶୃଙ୍ଖଳିତ କରିପାରିବା ଏବଂ ଭାରତର ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଆମେ ଉନ୍ନତି ମାର୍ଗରେ ନେଇପାରିବା। ଏହା ଥିଲା ଗାନ୍ଧୀଜୀଙ୍କର ବାଣୀ, ତାହାକୁ ଆମର ପ୍ରାବନ୍ଧିକ ଆମ ସାହିତ୍ୟ ବହିରେ ଉଲ୍ଲେଖ କରିଛନ୍ତି, ଯାହାକି ସମୂହ ଦୃଷ୍ଟି ଏହି କଥାକୁ ବର୍ଣ୍ଣନା କରୁଛି। ମୁଁ ଆଶା କରୁଛି ତୁମେମାନେ ନିଜର ଦୈନନ୍ଦିନ ଜୀବନରେ ଏହି ନୀତି ନିୟମଗୁଡ଼ିକ ବା ଗୀତାର ମର୍ମବାଣୀଗୁଡ଼ିକ ତୁମେମାନେ ନିଜ ଜୀବନରେ ପ୍ରତିଫଳିତ କରିବ ଏବଂ ଗୀତାକୁ ଦୈନନ୍ଦିନ ଜୀବନରେ ଅଧ୍ୟୟନ କରିବ, ମହାପୁରୁଷମାନଙ୍କର ଜୀବନୀ ପଢ଼ିବ। ତେଣୁ ଆଜି ପାଇଁ ମୋର ବାର୍ତ୍ତା ତୁମମାନଙ୍କୁ ଏତିକି ଥିଲା। ମୁଁ ଆଶା କରୁଛି ତୁମେମାନେ ବିଷୟଟିକୁ ଖୁବ୍ ସୁନ୍ଦର ଭାବରେ ଅଧ୍ୟୟନ କରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।